ହାଏ ଫ୍ରେଣ୍ଡ, ମୁଁ ଲଳିତା ଲବଙ୍ଗଲତା ଆପଣମାନଙ୍କୁ ଦେଖେଇବି ଆଜି ମୋ ଷ୍ଟାଇଲର ମାଛ ଝୋଳ। ଏଠି ମୁଁ ନେଇଛି ପହଣା ମାଛ। ତ ପହଣା ମାଛକୁ ଧୋଇ ଦେଇଥିଲି, ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି। ଏପଟରେ ମୁଁ ଚୁଲି ଲଗେଇ ଦେଇଥିଲି, କରେଇ ବସେଇଦେଲି। କରେଇରେ ଦେଲି ତେଲ, ତେଲ ଗଲା ତାତି, ମାଛ ଦେଲି ପକେଇ। ଗୋଟା ଗୋଟା କରି ସବୁ ମାଛକୁ ଦେଇଛି ପକେଇ, ଦେଖିପାରୁଥିବେ। ସେ ଟିକେ ଗୋଟେ କଡ଼ ହେଇଗଲା, ତାକୁ ଦେଲି ନଉଟି। ଭଲ କି ପୁରା ମାଛକୁ ନାଲି ନାଲି କରି ଭାଜିକି ତାକୁ ଦବା କାଢ଼ି। ଦେଖିପାରୁଛନ୍ତି ନା, ମୁଁ କାଢ଼ିଦେଲି। ଏବେ ବାକି ମାଛକୁ ନବା ପକେଇ। ବାକି ମାଛ ବି ଗୋଟା ଗୋଟା କରି ସବୁ ପକେଇଦେଲି। ଏପଟେ ମୋ ବିଲେଇ ଆସିଗଲା ମାଛ ଖାଇବ ବୋଲି, ତାକୁ ଗୋଟେ ମାଛ ଖାଇବାକୁ ଦେଇଦେଲି। ବାକି ମାଛ ବି ଭାଜି ଯାଇଥିଲା, ତାକୁ ସବୁ କାଢ଼ିଦେଲି। ଶେଷରେ ମୁଣ୍ଡ ଦୁଇଟାକୁ ପକେଇ ଦେଇ ତାକୁ ଏପଟ ସେପଟ କରି ଭଲକି ଭାଜି ନେଲି। ଏବେ ସନ୍ତୁଳିବା ଆଳୁ। ଆଳୁକୁ ଦେଲି ସବୁ ଛାଣି କରେଇରେ ପକେଇ, ଲୁଣ ହଳଦୀ ଦେଇ ନେଲି ଗୋଳେଇ। ଗୋଳେଇ ନେବ ଭଲସେ, ଲୁଣ ହଳଦୀ ମିଶିଯିବ ଯେମିତି। ତାପରେ ତାକୁ ନେଲି ଭାଜି। ଏପଟରେ ବିଲାତି ପିଆଜ ନେଇ ଆସିଲି, ଦେବି ତାକୁ କାଟି। ବିଲାତିକୁ ଧୋଇଦେଲି, କଚ କଚ କରି କାଟି। ଏବେ କାଟିବା ପିଆଜ, ଛୋଟ ଛୋଟ ପିଆଜ, ସେଥିପାଇଁ ନେଇଛି 2ଟା। ଏପଟେ ମୋର ବିଲାତି ପିଆଜ କଟା ସଇଲା, ଆଳୁ ସନ୍ତୁଳା ବି ହେଇଗଲା। ଆଳୁକୁ ନେଲି କାଢ଼ି। ସେଇ କରେଇରେ ଦେଇକି ତେଲ, ଜିରାକୁ ଦେଲି ଫୁଟେଇ। ଜିରା ଫୁଟେଇକି ଦେଲି ପିଆଜ। ପିଆଜକୁ ଦେଇ ଭଲକି ଭାଜ। ପିଆଜ ଗଲା ଭାଜି, ଏବେ ଦବା ମସଲା ପକେଇ। ମସଲାରେ ମୁଁ ଅଦା ରସୁଣ ପିଆଜ ବାଟିଥିଲି ମୁଁ, ଆଉ ସେଥିପାଇଁ ଦେଖେଇଲିନି। କ'ଣ ବା ଡେଲି ଡେଲି ଦେଖେଇବି ସେଇ ମସଲା ବଟା। ତାପରେ ଦେଲି ଟମାଟୋ ପକେଇ। ଟମାଟୋ ପକେଇ ଦେଲି ମୁଁ ପାଣି। ଏବେ ପକେଇବା ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶେଷରେ ଦେବା ଟିକେ ଲଙ୍କା ଗୁଣ୍ଡ। ଏବେ ସବୁ ଗୁଣ୍ଡ ପକେଇ ଦେଇ ମସଲାକୁ ନେବି ମୁଁ ଭଲକି କଷି। ମସଲା ଭଲକି ଦେଲି କଷି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମସଲା କଷି ସାରି ଆଳୁକୁ ଦେଇ ତାକୁ ଟିକେ କଷି ନେଲି। ତାପରେ ପାଣି ଦେଇଦେଲି। ପାଣି ଦେଇକି ଆଉ ଟିକେ କଷି ନେଲି, ଯେମିତି ଆଳୁଟା ସିଝିଯିବ। ତାପରେ ସେଥିରେ ପାଣି ଦେଇଦେଲି। ପାଣି ଟିକେ ଫୁଟିଗଲା, ସେଥିରେ ପକେଇଦେଲି ଗୋଟା ଗୋଟା କରି ମାଛ ସବୁ। ମାଛ ପକେଇ ସାରିଲା ପରେ ତାକୁ ଟିକେ ହାଲକା ଗୋଳେଇ ନେଇ ଦେଇଦେଲି ଧନିଆ ପତ୍ର, ଲାଷ୍ଟରେ ଗରମ ମସଲା। ଗରମ ମସଲା, ଧନିଆ ପତ୍ର ସାଙ୍ଗମାନେ ଲାଷ୍ଟକୁ ପକେଇବେ, ତରକାରୀ ବହୁତ ଟେଷ୍ଟି ଲାଗିବ। ଏପଟେ ମାଛ ଝୋଳ ମୋର ରେଡ଼ି ହେଇଗଲା। ତାକୁ ମୁଁ ଏବେ ବେଲାକୁ ଗୋଟେ ଢାଳି ନେଲି। ଗାଁରେ ଏମିତି ହିଁ ମାଛ ତରକାରୀ ପ୍ରାୟ ବନାନ୍ତି, କାହିଁକିନା ଏଇଟା ସିମ୍ପଲ୍ ଆଉ ଟେଷ୍ଟି ବି ଲାଗେ। ଆଉ ସାଙ୍ଗମାନେ, ମୋ ବ୍ଲଗ୍ ବେଶୀ ଭଲ ଲାଗେ ନା ମୋ ରେସିପି ଭିଡ଼ିଓ, ମୋତେ ଟିକେ କମେଣ୍ଟରେ କହିବେ। ଦେଖିପାରୁଥିବେ ମାଛ ତରକାରୀ କେତେ ଟେଷ୍ଟି ଲାଗୁଛି। ଏପଟେ ମୋ ଝିଅ ପାଇଁ ବାଢ଼ି ଆଣିଲି, ତାକୁ ଟିକେ ଏବେ ଖୁଆଇଦେଲି। ସେ ଖାଇକି କହିଲା ଟେଷ୍ଟି।